ସପେଟା ଗଛର କଲମୀକରଣ। ଆମ୍ବ ଏବଂ ସପେଟା ଗଛର କଲମୀକରଣ ପ୍ରାୟ ଏକା ଭଳି ହୋଇଥାଏ। ବଡ଼ ବଡ଼ ଫଳ ଏବଂ ଅତ୍ୟନ୍ତ ମିଠାଯୁକ୍ତ ସପେଟା ଗଛର ଡାଳ ବା ମଦର ପ୍ଲାଣ୍ଟକୁ କାଟି ତାର ମୂଳ ଭଣ୍ଡାର କ୍ଷୀରକୋଳିର ମୂଳକୁ ରୁଟ୍ ଷ୍ଟକ୍ ଭାବେ ନିଆଯାଏ। ଯେହେତୁ ସପେଟା ଏବଂ କ୍ଷୀରକୋଳି ଗୋଟିଏ ଜାତି, ଗୋଟିଏ ପରିବାରର ଗଛ, ତା ଛଡ଼ା କ୍ଷୀରକୋଳିର ଗଛର ମୂଳ ଭଣ୍ଡାର ବହୁତ ଭଲ। ମଞ୍ଜିରୁ କଲେ 10ରୁ 12 ବର୍ଷ ଯେଉଁଟା ଆପଣଙ୍କୁ ଲାଗେ, ଆପଣ ଯଦି କଲମୀରେ କରିବେ, 2, 3ରୁ 4 ବର୍ଷରେ ଆପଣ ନିହାତି ଫଳଟା ପାଉଛନ୍ତି ଆପଣ ସେଥିରେ। ଯେଉଁଟା ମା ଗଛ, ଆମେ ଯେଉଁଟା ଯେଉଁ ଗଛରେ କଲମୀ କଲେ, ସେ ଗଛଟିକି ଯଦି ବାହାରିଲା ତଳ ପଟୁ, ସେଟାକୁ ନିହାତି ଆପଣ କାଟିବେ। ତାକୁ ନ କାଟିଲେ କ'ଣ ହେବ? ଆପଣଙ୍କର ଯେଉଁ କଲମୀ ବାଲା ଯେଉଁ ଗଛଟା, ସିଏ ବଢ଼ିପାରିବନି ଆଉ। ପ୍ରଥମେ ଫଳନ୍ତି ଗଛର 3-4 ମାସର ପୁରୁଣା ସପେଟା ଡାଳ, ଯାହାର କଢ଼ି ଚାରିପଟେ ପାକଳ ପତ୍ରମାନ ଘେରି ରହିଥିବ, ସେଭଳି ଡାଳକୁ ଉପଯୁକ୍ତ ଭାବେ ବାଛିବାକୁ ପଡ଼େ। ପର ମୁହୂର୍ତ୍ତରେ କେବଳ ଏହାର ପତ୍ରଗୁଡ଼ାକୁ କଇଁଚି ଦ୍ୱାରା କାଟି ଦିଆଯାଏ। ଏହି ଡେମ୍ଫଗୁଡ଼ିକ 7ରୁ 10 ଦିନ ମଧ୍ୟରେ ଆପେ ଆପେ ଝଡ଼ିଯାଇ କଲମୀ ପାଇଁ ଉପଯୁକ୍ତ ହେଇଥାଏ। ଠିକ୍ ଏହି ସମୟରେ ଏହାକୁ କଟାଯାଇ ଡାଳ ଖଣ୍ଡକୁ ଓଦା କନା କିମ୍ବା ଓଦା କାଗଜରେ ଗୁଡ଼ାଇ ଯତ୍ନ ସହକାରେ ନର୍ସରୀକୁ ଅଣାଯାଏ। ଏହି ଡାଳ ଖଣ୍ଡକର ଲମ୍ବ 5ରୁ 6 ଇଞ୍ଚ ହେବା ଆବଶ୍ୟକ। 1ରୁ 1.5 ଇଞ୍ଚ ଲମ୍ବରେ ଡାଳଟିର କଟା ଅଂଶର ଉଭୟ ପାର୍ଶ୍ୱରୁ ଭି ଆକାରରେ ଛେଦନ କରି ଖୁଣ୍ଟ ଆକୃତିର କରିବାକୁ ପଡ଼େ। ଅପରପକ୍ଷେ ବର୍ଷେ କିମ୍ବା 2 ବର୍ଷ ବୟସର ପେନ୍ସିଲ ମୋଟ କ୍ଷୀରକୋଳି ଗଛକୁ ଆଣି ମୂଳଠାରୁ 6ରୁ 8 ଇଞ୍ଚ ଉଚ୍ଚତାରେ କାଟି ଦିଆଯାଏ ଏବଂ ଠିକ୍ ମଝି ଅଂଶରେ 1ରୁ 1.5 ଇଞ୍ଚ ଗଭୀରରେ ଲମ୍ବ ଭାବରେ ଛେଦନ ପୂର୍ବକ ପତ୍ରବିହୀନ ସପେଟା ଗଛର କଟା ଡାଳଟିକୁ ଭର୍ତ୍ତି କରାଯାଇ ଜରିରେ ଦୃଢ଼ ଭାବରେ ବାନ୍ଧି ଦିଆଯାଏ ଏବଂ ସପେଟା ଡାଳଟିକୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ଟ୍ୟୁବରେ ଭର୍ତ୍ତି କରାଯାଇଥାଏ। 2ରୁ 3 ସପ୍ତାହ କଲମୀ ଚାରାଟିକୁ ପଲିଥିନ୍ ଘର ଭିତରେ ରଖିବା ଦ୍ୱାରା କଢ଼ିଟିର ଚାରିପାର୍ଶ୍ୱରେ ପତ୍ରମାନ ଗଜୁରୁ ଥିବାର ଜଣାପଡ଼େ। ଏଥିରୁ କଲମୀଟା ସଫଳ ହେଇଛି ବୋଲି ଭାବିବାକୁ ପଡ଼ିବ। ଏହି ସମୟରେ କଲମୀ ଉପରେ ଘୋଡ଼ା ଯାଇଥିବା ଘୋଡ଼ଣୀକୁ କାଢ଼ି ଦିଆଯାଇ 3ରୁ 4 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ତତ୍ପରେ ଏହା ବ୍ୟବହାର ଉପଯୋଗୀ ହେଇଥାଏ। ଏହି କଲମୀ ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ କଲେ ତାହା ବିଶେଷ ଭଲ ଫଳ ପ୍ରଦାନ କରିଥାଏ। चीकू की सफलतम बागवानी करने के लिए किसानों को यह सलाह दी जाती है कि वह चीकू के पौधे सरकार द्वारा मान्यता प्राप्त नर्सरी से अथवा सरकारी संस्थाओं से ही लेकर आएं।